ମୁଁ ମୋ ଅନୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଡାଲଚିନି ଉପରେ ନଜର ରଖୁଥାଏ। ସେହି ସମୟରେ କେହି ଜଣେ ଦୁର୍ବୃତ୍ତ ମୋତେ ଚିହ୍ନି ଯାଇ ମୋ ଆଗକୁ ଆସିଲା, କିନ୍ତୁ ମୁଁ ମୋ ଗଣ୍ଡାସ୍ତ୍ର ପ୍ରୟୋଗ କରି ସେଠାରୁ ପଳେଇ ଆସିଲି। ଡାଲଚିନି ପ୍ରେମରେ ପାଗଳ ହୋଇ ପ୍ରେମିକମାନେ କାନ୍ଥ ବାଡ଼ରେ ନିଜ ନମ୍ବର ଲେଖି ଡାଲଚିନିକୁ ରାତିରେ ଆସିବା ପାଇଁ ନିମନ୍ତ୍ରଣ ଦେଉଥିଲେ, ଯାହାକି ମୋ ସନ୍ଧାନର ଏକ ବିଶେଷ ସୂତ୍ର ରୂପେ ପରିଗଣିତ ହେଲା। ମୁଁ ଆଗକୁ ବଢ଼ିବା ମାତ୍ରେ ମୋ ସହିତ ଦେଖା ହେଲେ ଫ୍ରାଙ୍କଲିନ୍ ଦାଦା। ମୁଁ କହିଲି, ଦାଦା କେମ୍ છો? ତୁମେ ଜାଣି ରଖେ ରସଗୋଲ୍ଲା ଆମୋର, ଯଦି ଭବିଷ୍ୟতে କିଛି ଅସୁବିଧା হবে ତ ଆମକୁ କହିବେ ନା। ସମାଜ ବିଜ୍ଞାନ ବିଭାଗକୁ କମ୍ପ୍ୟୁଟର ସାଇନ୍ସ ବାଲା ଜୋର ଜବରଦସ୍ତ ଦଖଲ କରିସାରିଥିଲେ ଓ ସେଠାରେ ଡାଲଚିନିର ନିଶାରେ ମଗ୍ନ ରହୁଥିଲେ। ମୁଁ କହିଲି କି ପୃଥିବୀ ଧ୍ୱଂସ ହେବାର ସମୟ ଆସିଗଲାଣି। ମୋ ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଥିଲା ଓ ସବୁ କାନ୍ଥରେ ତୀକ୍ଷ୍ଣ କଣ୍ଟକମାନ ନିରୂପିତ କରାଯାଇଥିଲା। ମୁଁ ଆଦେଶ ଦେଲି ସଙ୍ଗେ ସଙ୍ଗେ ଏହାକୁ କବାଡ଼ିଆରେ ବିକାଯାଉ। ବେକାରୀର ମାତ୍ରା ଏତେ ପରିମାଣର ବଢ଼ି ଯାଇଥିଲା କି ଠେକୁଆ ମଧ୍ୟ ସେଥିରୁ ବାଦ୍ ପଡ଼ିନଥିଲା। ମୋତେ ସେ କହିବାକୁ ଲାଗିଲା, କିଛି ହଜାର ଟଙ୍କା ସାହାଯ୍ୟ କର, କିନ୍ତୁ ମୁଁ ତାଠୁ ବଡ଼ ଭିକାରିଆ ସେ ଜାଣିନଥିଲା। ମୁଁ କହିଲି, ପଇସା କ'ଣ ହେବ? ମୁଁ ତାକୁ ଆଶୀର୍ବାଦ ଦେଇ ସେଠାରୁ ପଳେଇ ଆସିଲି। ଡାଳଚିନି ପ୍ରେମରେ ବାଉଳା ହୋଇ ଏବେ ଉତ୍କଳ କନ୍ୟା BTSକୁ ଭଲ ପାଇ ବସିଥିଲେ, ଯାହା ଯୋଗୁଁ ପରକୀୟା ପ୍ରୀତିର ଘଟଣା ବଢ଼ି ଚାଲିଥିଲା।